କାର୍ଯ୍ୟଚକରଣଟା ଗଲା ସପ୍ତାହରେ କାହିଁକି ମତେ ନ ଜଣେଇ ଆସିନଥିଲୁ? ଓ ମ୍ୟାଡାମ, ଆପଣ କଣ ଜାଣିପାରୁନାହାନ୍ତି? ମୁଁ ପୁରା ଇନଷ୍ଟାରେ ଅପଡେଟ କରିଥିଲି, ଦେଖୁନାହାନ୍ତି। ଗୋଟେ ସପ୍ତାହ ପାଇଁ ପରା ମୁଁ ବାହାରକୁ ଯାଇଥିଲି। ସାର୍ ବି ଜାଣିଛନ୍ତି, କମେଣ୍ଟ ବି କରିଥିଲେ, ମିସ୍ ୟୁ। ସାହେବ ତତେ ମିଶିବାକୁ କହିଛନ୍ତି? ସେ ଆସନ୍ତୁ, ମୁଁ ତାଙ୍କ କଥା ବୁଝିବି। ଆରେ ମୋର ମତେ କିଏ ମିସ୍ କରୁଛି ନା କଣ? ଭଲ ଭଲ। ନା ନା, ମୋର କିଛି ଭୁଲ ନାହିଁ। ସାର୍ ଯାହା କମେଣ୍ଟ କରିଥିଲେ ନା ଆଉ। ହଁ ହଁ, ଆସିଗଲ। ମୁଁ ତମର ଅପେକ୍ଷାରେ ଥିଲି। ତମର ଦିନକୁ ମୋର ଦିନେ। ଆରେ କି କମେଣ୍ଟ କଥା କିରେ? ମୁଁ ତ ଜାଣିନି, ମୋ ମୁଣ୍ଡରେ ତ କିଛି ପଶୁନି। ଚମ୍ପା, ମୋ ଝାଟୁଆଟା ଟିକେ ଦଉନୁ। ମୁଁ ଘର ସହିତ ଘରର ଅଳିଆ ବି ସବୁ ଓଳେଇଦେବି। ହଁ ମ୍ୟାଡାମ, ନେଇକି ଅଛି। ଖାଇବି ତ ମୁଣ୍ଡ ମୋଡ଼ି କାଳିକା ପାଳି ନନ୍ଦ ମାଳି ମୁଁ ବାସୁଳି ଖାଇବି